ପୁରାତନ ମନ୍ଦିରରୁ ମୂର୍ତ୍ତି ଚୋରି। ଆଜିକାଲି ଚୋରମାନଙ୍କୁ ପୋଲିସ ଧରିବାରେ ଅକ୍ଷମ, କାରଣ ଆଜିକାଲି ଡିଜିଟାଲ ଚୋରି ହେଉଛି। ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଚୋରମାନେ ଦିନ ଦ୍ୱିପହରେ ହେଉ କି ରାତି ଅଧରେ ହେଉ, ଚୋରି କରି ଫେରାର ହେବା କଥା ଏକ ପୁରୁଣା କଥା ହୋଇଗଲାଣି। କିନ୍ତୁ ସାଲେପୁର ଜପକୁଦ ପୋଲିସ ଚୋର ଧରିବାରେ ବାରମ୍ବାର ବିଫଳ। କେବେ ଶୁଣିବାକୁ ମିଳିନି କି ଚୋର ଧରା ପଡ଼ିଛି ଆଉ ଯାହାର ଚୋରି ହୋଇଛି ସେ ତାର ସମସ୍ତ ଜିନିଷ ଫେରି ପାଇଛି। ଏ ମନ୍ଦିରଟା ଆଜିକି ଅନେକ ଦିନ ପରେ ମୁଖ୍ୟ ମନ୍ଦିର ହେଲା ବିଶ୍ୱନାଥଙ୍କ ମନ୍ଦିର। ଏ ଯେଉଁ ଅନ୍ୟାନ୍ୟ ପାର୍ଶ୍ୱ ଦେବତା ହିସାବରେ ଚଣ୍ଡୀଙ୍କ ମୂର୍ତ୍ତି, ଗ୍ରାମ ଦେବତୀ ମୂର୍ତ୍ତି ଆଉ ଅନ୍ୟାନ୍ୟ ସବୁ ଦେବତାମାନଙ୍କ ମୂର୍ତ୍ତି ଅଛି। ଆଜି ଭୋରୁ ସକାଳୁ ଏମିତି ଖବର ମିଳିଲା ଯେ ଏମିତି ଠାକୁରାଣୀଙ୍କ ମୂର୍ତ୍ତି ମନ୍ଦିର ଚୋରି ହେଇଛି ବୋଲି। ତାପରେ ସବୁ ମନ୍ଦିରରେ ପୂଜାକି ଆଉ ଅନ୍ୟମାନେ ଯିଏ ସବୁ ଆସିକି ଆମବାଲା ଆସିକି ପହଞ୍ଚିଲା ବେଳକୁ ମନ୍ଦିର ଦେଖିଲା ବେଳକୁ ଚଣ୍ଡୀଙ୍କ ମୂର୍ତ୍ତି ଚୋରି ହେଇଛି ଏବଂ କବାଟ ମେଲା ରହିଛି। ଆଚ୍ଛା, ଏ ମୂର୍ତ୍ତି ଯିଏ ନେଇଛି ସିଏ ନିଶ୍ଚିନ୍ତ ମୂର୍ତ୍ତି ବିଷୟରେ କିଛି ଜାଣିଛି? ହଁ, ଏ ମୂର୍ତ୍ତି ପ୍ରାୟ ଯିଏ ଯେଉଁମାନେ ଚୋର ଯେଉଁମାନେ ମୂର୍ତ୍ତି ଚୋରି କରନ୍ତି ସେମାନେ କେବେ ଅନ୍ୟାନ୍ୟ ଚୋରି କରନ୍ତି, ତେଣୁ କେବଳ ସେମାନଙ୍କର କାମ ହେଲା କେବଳ ମୂର୍ତ୍ତି ଚୋରି କରିବା। ତେଣୁ ଇଏ ଯେଉଁ ଚୋରି ମୂର୍ତ୍ତି ଚୋରି ରାକେଟ୍ ଯଦି ପୋଲିସ ପ୍ରକୃତ ତଦନ୍ତ କରିବ, ଯେଉଁମାନେ ଅନ୍ୟମାନେ ମୂର୍ତ୍ତି ଚୋରି କେସ୍ରେ ଇନଭଲ୍ଭ ଅଛନ୍ତି ତଦନ୍ତ କଲେ ଜାଣିହେବ ଯେ ପ୍ରକୃତ ମୂର୍ତ୍ତି କେଉଁମାନେ ଚୋରି କରୁଛନ୍ତି। ମୂର୍ତ୍ତି କ'ଣ ଆପଣ ଭାବୁଛନ୍ତି ବାହାରକୁ ସପ୍ଲାଏ ହେବାର? ଏବେ ମୂର୍ତ୍ତି ଏତ କିଛି ସେମିତି ପିତ୍ତଳର ମୂର୍ତ୍ତି ନୁହେଁ, ମୁଗୁନି ପଥର ମୂର୍ତ୍ତି। ତେଣୁ ଏ ମୂର୍ତ୍ତି ଚୋରି କରିବା ପଛରେ ଗୋଟେ କିଛି ରହସ୍ୟ ଅଛି, ତେଣୁ ଏଇଟା ବାହାରକୁ ସପ୍ଲାଏ କରିବା ଉଦ୍ଦେଶ୍ୟରେ ପ୍ରାୟ ଯଦି କେହି ରାକେଟ୍ ନେଇଥିବେ। ଯାହାର ଉଦାହରଣ, ବିଗତ ଦିନରେ ସାଲେପୁର ଅଞ୍ଚଳରୁ ଚୋରି ହୋଇଥିବା କେସ୍ ଫାଇଲ୍କୁ ଦେଖିଲା ପରେ ଜଣାପଡ଼େ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳର ଓଡ଼ାସିଂ ଗ୍ରାମ ନୃସିଂହ ମନ୍ଦିରର କଥା। ଗତକାଲି ବିଳମ୍ବିତ ରାତ୍ରିରେ ନୃସିଂହ ମନ୍ଦିରରେ ଥିବା ବହୁ ପୁରାତନ ମୂଲ୍ୟବାନ ପଥରରେ ନିର୍ମିତ ଚଣ୍ଡୀ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଏହି ବାବଦରେ ଜପକୁଦ ଫାଣ୍ଡିରେ ମନ୍ଦିର କମିଟି ପକ୍ଷରୁ ଏକ ଏତଲା ଦିଆଯାଇଛି। ଏହି ବାବଦରେ ମନ୍ଦିର ପୂଜକ ପ୍ରଦୀପ୍ତ କିଶୋର ପଣ୍ଡାଙ୍କୁ ପଚାରିବାରୁ ସେ କହିଲେ କି କେହି ଦୁର୍ବୃତ୍ତ କିମ୍ବା କେହି ତାନ୍ତ୍ରିକ ଏହି ମୂର୍ତ୍ତିକୁ ଚୋରି କରି ନେଇଥାଇପାରନ୍ତି। ଏନେଇ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ କି ତଦନ୍ତ ଚାଲିଛି, ଦୋଷୀକୁ ତୁରନ୍ତ ଗିରଫ କରାଯିବ। ଆମେ ମନ୍ଦିର ବନ୍ଦ କରିକି ଘରକୁ ଗଲୁ। ସକାଳୁ ଫୁଲ ତୋଳିବାକୁ ପିଲାମାନେ ଆସିଥିଲେ, ଫୋନ୍ କରି କହିଲେ କ'ଣ ତାଙ୍କର ଘର କବାଟ ଦେଇନଥିଲେ କି? ହଁ, କବାଟ ଦେଇଥିଲ ନା? ଆସ ଦେଖ ମୂର୍ତ୍ତି ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପୁଅ ମୁଖୀ ସାଙ୍ଗେ ଆସିଲୁ। ଆସିଲା ବେଳକୁ ଆମର କର୍ମକର୍ତ୍ତାମାନେ ପହଞ୍ଚାଇଥିଲେ, ଦେଖିଲା ବେଳକୁ ମାଆଙ୍କ ମୂର୍ତ୍ତି ନାହିଁ, ଚଣ୍ଡୀ ମୂର୍ତ୍ତି ନାହିଁ। କେତେ ଫୁଟ ଖଣ୍ଡେ ହେବ ସେ ମୂର୍ତ୍ତି? ସାଢେ ତିନି ଫୁଟ ଖଣ୍ଡେ। କେଉଁଥିରେ ତିଆରି ହେଇଥିଲେ? ସେ ମୁଗୁନି ପଥରରେ ଗୋଟିଏ ଖଣ୍ଡିକିଆ ପଥର ପୁରା ଚଣ୍ଡୀ। ଏଠି ଅଞ୍ଚଳରେ ଚଣ୍ଡୀ ମୂର୍ତ୍ତି କେଉଁଠି ନଥିଲେ, ବହୁତ ପୁରାତନ ମୂର୍ତ୍ତି। ସେ ମୂର୍ତ୍ତି କ'ଣ ଏତେ ମୂଲ୍ୟବାନ? ହଁ, ମୂଲ୍ୟବାନ ନିଶ୍ଚିତ ମୂଲ୍ୟବାନ କଥା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଆମର ଠାକୁରଙ୍କର ଇଏଟା ହେଇଥିଲା, ଠାକୁରାଣୀଙ୍କର ପୂଜାପୂଜି ହୁଏ ଆଉ। ତାକୁ ଦାୟୀ କରୁଛନ୍ତି? ଆମେ ଦାୟୀ ପ୍ରଶାସନ ଯେଉଁ ପେଟ୍ରୋଲିଂ ହେଉଥିଲା ରାତି ସମୟରେ, ବର୍ତ୍ତମାନ ପେଟ୍ରୋଲିଂ ନାହିଁ। ଗ୍ରାମ ପାଖରେ 50-60 ଜଣଙ୍କର ବି ଚୋରି ହେଲାଣି, ଏ ଦୋକାନଟି ଏବେ ଚୋରି ହେଇଛି କେନ୍ଦୁବେଳେ। ଆମେ କହିବା କଥା ପେଟ୍ରୋଲିଂ ଫେଟ୍ରୋଲିଂ ହେଲେ ଲୋକଙ୍କ ଟିକେ ଭୟ ରୁହନ୍ତା। ଆଉ ଇଏ ଜାଣିବା ଶୁଣିବା ଲୋକ କିଏ ବହୁତ ଦୂରର ହଉ ବା ପାଖରେ ହଉ, ପ୍ରଶାସନ ପାଖରେ ଆମର ଏତିକି ଗୁହାରି ବା ଅନୁରୋଧ କରୁଛୁ, କେମିତି ଆମ ପୁରାତନ ମୂର୍ତ୍ତିଟାକୁ ଫେରି ପାଇବୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର। ସେଇ ହିସାବରେ ଆମେ ଫାଣ୍ଡିରେ ନେଇ ଏଫଆଇଆର୍ କରିଛୁ। ଏହି ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ଘୋର ନିନ୍ଦା କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି କି କ'ଣ ପାଇଁ ବାରମ୍ବାର ସାଲେପୁର ଅଞ୍ଚଳରେ ଚୋରି ହେଉଛି? ଚନ୍ଦ୍ର ପ୍ରଧାନ, ଗଣେଶ ଗ୍ରାମ ଗ୍ରାମବାସୀ ଅଟେ। କ'ଣ କହିବି, ଏଇଟା ମୂର୍ତ୍ତି ଚୋରି ହେଉଛି, ସେ କ'ଣ କହିବ? ଇଏ ଆମର ଇଷ୍ଟଦେବୀ, ଆମ ଗ୍ରାମର ଇଷ୍ଟଦେବୀ ମାଆଙ୍କୁ କାଲି ରାତିରେ ଦୁର୍ବୃତ୍ତ ନେଇଯାଇଛି, ଯାହାଫଳରେ ଆମ ଗ୍ରାମବାସୀମାନେ ପୁରା ମର୍ମାହତ, କାହିଁକିନା ଗ୍ରାମର ସେ ଇଷ୍ଟଦେବୀ। ତେଣୁ ଆମେ ପ୍ରଶାସନକୁ ନିବେଦନ କରିକି ଯଥାଶୀଘ୍ର ମାଆଙ୍କୁ ଫେରିବା ନେଇ ମାନେ ତଦନ୍ତ ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଶାସନ ନିବେଦନ କରିବି କିଭଳି ଭାବରେ ତଦନ୍ତ କରି ମାଆଙ୍କୁ ଶୀଘ୍ର ଫେରିବା। କେତେ ବର୍ଷ ହେଲା ମନ୍ଦିର? ଇଏ ପ୍ରାୟତଃ 100 ବର୍ଷ ହେବ ମନ୍ଦିର, କିନ୍ତୁ ଆମେ ଏବେ ପୁନରୁଦ୍ଧାର କରାହେଇଥିଲା ମନ୍ଦିରକୁ। ଆଗରୁ ଠାକୁରାଣୀ ଗଛ ମୂଳେ ପୂଜା ପାଉଥିଲେ, କେହି ନେଇନଥିଲେ, କିନ୍ତୁ ଏବେ ଦୁର୍ବୃତ୍ତଟାକୁ ଘର ଭିତରେ ରଖିବା ପରେ ବି ମଧ୍ୟ ଚୋରି କରି ନେଇଯାଇଥିଲେ। କାହିଁକି ଚୋରି କରିଛନ୍ତି ବୋଲି ଭାବୁଛନ୍ତି? କୌଣସି ମାନେ ଗୁଣିଗୁଣି କିମ୍ବା ତାନ୍ତ୍ରିକ ଫାନ୍ତ୍ରିକ ବ୍ୟକ୍ତି ତନ୍ତ୍ର ସାଧନା କରିବା ନିମିତ୍ତ ନେଇଥାଇପାରେ, କିମ୍ବା କିଏ ନେଇ ଅସାମାଜିକ ବ୍ୟକ୍ତି ନେଇ ବିକ୍ରି କରିଦେଇ ଖାଇବା। ଠିକ୍ ଅଛି, କ'ଣ ପୋଲିସ ପ୍ରଶାସନ କ'ଣ କରୁଛି? ମନ୍ଦିର ଭଳି ପବିତ୍ର ସ୍ଥାନରୁ ଚୋରମାନେ କିପରି ସାହସ କରୁଛନ୍ତି ଚୋରି କରିବାକୁ? ଚୋରମାନେ ଏହି ପୁରୁଣା ପଥର ମୂର୍ତ୍ତି ଚୋରି କରି କରୁଛନ୍ତି ବା କ'ଣ? ଏହାର ରାକେଟ୍ କେତେ ବାଟ ଲମ୍ବିଛି? ଏଥିରେ କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ମାନ୍ୟବର ସାଲେପୁର ବିଧାୟକ ମହୋଦୟ ପୋଲିସର କାର୍ଯ୍ୟଶୈଳୀକୁ ଠିକ୍ ଭାବରେ ତଦାରଖ କରି ଯଦି ତଦନ୍ତ ପ୍ରକ୍ରିୟା ଶୀଘ୍ର ସାରିବାକୁ ଆଦେଶ ଦିଅନ୍ତେ, ତାହେଲେ ଆଗକୁ ସାଲେପୁର ପୋଲିସ
କାର୍ଯ୍ୟରେ ତତ୍ପରତା ଦେଖାନ୍ତେ ଆଉ ସେ ଅଞ୍ଚଳରୁ ଚୋରି ହୁଅନ୍ତା ନାହିଁ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।